ମୁଁ ଚାହୁଁଛି ଗାଁର ଉନ୍ନତି ହେଉ, ଆମର ପଞ୍ଚାୟତର କେମିତି ଉନ୍ନତି ହେଉ, ରାସ୍ତା ପାଣିପ୍ରାଗ ଅର ପିଲାମାନଙ୍କର ସୁବିଧା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ, ପରିବେଶ ପ୍ରତି ଧ୍ୟାନ ଦେଇ, ସାଫ ସୁତୁରା କେମିତି ରହିବ ଇଏ ସବୁର ଧ୍ୟାନ ଦେବି। ପିଲାମାନେ ଯେଉଁ ସମସ୍ୟା ହେଉଛନ୍ତି ସେମାନଙ୍କୁ, ନାରୀମାନଙ୍କ ଯେଉଁ ଅସୁବିଧା ହେଉଛି ସେମାନଙ୍କୁ ସୁବିଧା ଦେବି। ଯାହା ବି ପ୍ରୋବ୍ଲେମ୍ ଅଛି ତାହା ମୁଁ ଚାହୁଁଛି ସମସ୍ତଙ୍କ ପାଇଁ ସେବା କରିବି। ମୁଁ ଆସିଛି ଦିଲ୍ଲୀରୁ ସେବା କରିବା ପାଇଁ, ମୁଁ ଗାଁରେ ରହୁନଥିଲି, ମୁଁ ଦିଲ୍ଲୀରେ ରହୁଥିଲି, ଏବେ ଆସିଛି ଗାଁମାନଙ୍କର ସେବା କରି ମୋତେ ସୁଯୋଗ ପାଇଛନ୍ତି ସେବା ମିଳିବାକୁ। ମୁଁ କାଇଁ ସେବା କରିବାକୁ ଆସିଛି, ସେବା କରିବି, ମୁଁ ଏଇ ମନବାଞ୍ଛା ନେଇକରି ଆସିଛି। ମୋତେ ତାଲା ଚାବି ଚିହ୍ନ ମୋର ସୁନ୍ଦରପୁର ଗ୍ରାମ ପଞ୍ଚାୟତର ଗୁରୁଜନ ଅର ମା ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକିରି ମୋତେ ତାଲା ଚାବି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଉ ମୁଁ ସମସ୍ତ ଗ୍ରାମ ପଞ୍ଚାୟତ ମା ଭଉଣୀ ଭାଇ ସମିତି ସଭ୍ୟ ସରପଞ୍ଚ ବାବୁ ସମସ୍ତଙ୍କୁ ନେଇ ମୁଁ କାମ କରିବି ଆଉ ସମସ୍ତଙ୍କର ସେବା କରିବି। ମୋ ନାଁ ଗଗନ କୁମାର ବେହେରା, ପୂର୍ବତନ ସମିତିସେବକ, ବର୍ତ୍ତମାନ ମୁଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ଆଉ ମୁଁ ଆମର ସୁନ୍ଦରପୁର ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମୋର ନିର୍ବାଚନ ଚିହ୍ନ ହେଉଛି ମାଛ ଚିହ୍ନ। ଏହି ମାଛ ଚିହ୍ନରେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ସରପଞ୍ଚ ରୂପେ ନିର୍ବାଚିତ କରିବେ, ଏହା ମୋର ଜନସାଧାରଣଙ୍କ ଅନୁରୋଧ। ଆଉ ଗୋଟେ କଥା କହିବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଯେଉଁ ନାରୀ ସଶକ୍ତିକରଣ ବା ଆମର ଏନ୍ତୁଡ଼ି ଶାଳରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ଆସୁଛି, ଆମେ କେମିତି ତୃଣମୂଳ ସ୍ତରରେ ତାକୁ ୟୁଟିଲାଇଜ୍ କରିବା, ଆଉ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ସେଇଟା ଉପରେ ଆମେ ଗୁରୁତ୍ୱ ଦେବୁ। ଆଉ କେମିତି ଆମର ପଞ୍ଚାୟତର ଯେକୌଣସି ସମସ୍ୟା ଅଛି, ଆମର ଡ୍ରେନେଜ୍ ସିଷ୍ଟମ୍ ହେଉ, ନହେଲେ ଆମର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାଣି ହେଉ, ଯେଉଁ ସମସ୍ୟା ଅଛି, ବା ଆମର ରାସନ କାର୍ଡ଼ ସମସ୍ୟା, ପକ୍କା ଘର ସମସ୍ୟା ଯାହା ଅଛି, ତା ଉପରେ ଆମେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବୁ। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ବିଶ୍ୱାସ ଅଛି, ସେଇ ଆଶା ବିଶ୍ୱାସ ଭରସାକୁ ଆମେ ବଜାୟ ରଖିବୁ। ଆଉ ଆମେ ବି ଆମର ଆମେ ଦଳ ସାଙ୍ଗରେ ରହିବୁ ଏବଂ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସବୁଦିନେ ରହିବୁ।